ଜଳୁଛି ଗହଳି ବଢ଼ୁଛି। ରାତି ବଢ଼ିବା ସାଙ୍ଗକୁ ଭକ୍ତଙ୍କ ଉଦ୍ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଗୁରୁବାର ଥିଲା ମହାଶିବରାତ୍ରି। ଦୀପ ଯେତିକି ଜୋରରେ ପ୍ରଜ୍ୱଳନ ହେଉଥିଲା, ଭକ୍ତଙ୍କ ଭିଡ଼ ମଧ୍ୟ ସେତିକି ଜୋରରେ ବଢ଼ିବାରେ ଲାଗିଥିଲା। ପବିତ୍ର ଜାଗର ବ୍ରତ ଅବସରରେ ଭକ୍ତଙ୍କ ଭାବବେଗକୁ ପରଖିବା ଲାଗି ଆଗ୍ରହ ପ୍ରକାଶ କରିଥିଲା ନ୍ୟୁଜ୍7 ଓଡ଼ିଶା। ଆଉ ବ୍ରହ୍ମପୁର ସହରର ଗୋଟିଏ ପରେ ଗୋଟିଏ ଶୈବପୀଠ ବୁଲି ଭକ୍ତଙ୍କ ଭାବବେଗକୁ ଦେଖିଥିଲା। ତେବେ ବ୍ରହ୍ମପୁର ସହରର ଭାବନାପୁରରେ ଶଙ୍କଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା ଆମ ଟିମ୍। ପ୍ରବଳ ଭକ୍ତଙ୍କ ଭିଡ଼ ଭିତରେ ପୁରା ଚଳଚଞ୍ଚଳ ହୋଇ ଉଠିଥିଲା ମନ୍ଦିର ପରିବେଶ। ଆଉ ଦୀପର ଆଲୋକରେ ଆଲୋକିତ ହୋଇଥିଲା ସାରା ଅଞ୍ଚଳର ଦୃଶ୍ୟ, ଯାହାକି ଥିଲା ଅତି ନିଆରା। ଗହଳି ସାଙ୍ଗକୁ ଚହଳିର ମାହୋଲରେ ଯିଏ ଥରେ ଦେଖିଛି ସେ ହିଁ ଜାଣିଛି କ'ଣ ଥିଲା ପୁରା ମନ୍ଦିରର ପରିବେଶ। ଭାବନାପୁରରେ ଭଗବାନଙ୍କ ଭାବରେ ମଜି ଯାଇଥିଲେ ପୁରା ଭକ୍ତଗଣ। ତେବେ ଥରୁଟିଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମନ୍ଦିରର ପୂଜକ ଏବଂ ଭକ୍ତ ଆଜିର ଜାଗର ବ୍ରତକୁ ନେଇ। ସମସ୍ତେ ମହାଦେବଙ୍କ ଭାବରେ ନିମଗ୍ନ। ଯିଏ ବି ଭଗବାନଙ୍କୁ ମନାସିଛି ତାର ମନବାଞ୍ଛା ପୂରଣ ହୋଇଛି। ଯେଉଁ କାରଣରୁ ସ୍ୱଇଚ୍ଛାରେ ମନ୍ଦିରକୁ ଲମ୍ବିଛି ଭକ୍ତଙ୍କ ଭିଡ଼। ମନ୍ଦିର ପରିବେଶ ହେଉ ବା ବାହାର, ଯେତିକି ଲୋକାରଣ୍ୟ ଥିଲା, ଯିଏ ବି ଭିତରକୁ ପଶିଛି ସେ ଦେଖିଛି ଜନସମୁଦ୍ର। ଶଙ୍କଳେଶ୍ୱର ମନ୍ଦିର ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ଆସ୍କା ରୋଡ୍ ସ୍ଥିତ ନେଳିଆବନ୍ଧ ପାଖରେ ଥିବା କପିଳେଶ୍ୱର ମନ୍ଦିରରେ। ମନ୍ଦିରଟି ରଙ୍ଗବେରଙ୍ଗ ଲାଇଟରେ ନବବଧୂଟେ ପରି ସଜ୍ଜିତ ହୋଇ ରହିଥିଲା। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ହରିନାମର ତାଳେ ତାଳେ ଝୁମିଥିଲେ ଭକ୍ତ। ସେପଟେ ସହରରେ ଅନେକ ଶିବ ମନ୍ଦିର ଥିଲେ ମଧ୍ୟ ଏଠାରେ ଲାଗିଥିଲା ପ୍ରବଳ ଭକ୍ତଙ୍କ ଭିଡ଼। ସକାଳଠାରୁ ଆରମ୍ଭ କରି ରାତି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି କମି ନଥିବା ଦେଖିବାକୁ ମିଳିଥିଲା। ତେବେ ଭକ୍ତଙ୍କ ସୁବିଧା ଲାଗି ମନ୍ଦିର କମିଟି ପକ୍ଷରୁ କରାଯାଇଥିଲା ବ୍ୟାପକ ସୁବିଧା। ତେବେ ଆମ ଟିମ୍ ଏଭଳି ସହରର ସବୁ ମନ୍ଦିର ବୁଲି କେଉଁଠି କ'ଣ ରହିଥିଲା ଭକ୍ତଙ୍କ ଭାବାବେଗ ତାହାକୁ ଜାଣିବାକୁ ଚେଷ୍ଟା କରିଥିଲା। ଆଉ ଜାଣିଥିଲା ଭକ୍ତ ପୁରା ଭଗବାନ ମହାଦେବଙ୍କ ପ୍ରେମରେ ମଜି ଯାଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ନାୟକ ଏବଂ ରାମଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍7 ଓଡ଼ିଶା।